ଭିତରେ କର୍ତ୍ତା ହେଲା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ପ୍ରଥମ ପୁରୁଷ ଏକବଚନ, ମଧ୍ୟମ ପୁରୁଷ ଦ୍ୱିବଚନ, ଉତ୍ତମ ପୁରୁଷ ବହୁବଚନ। ପ୍ରଥମ ପୁରୁଷ ଏକବଚନ କାହାକୁ କହିବା? ଜଣକୁ ବୁଝାଉଥିଲେ ତାହାକୁ ଏକବଚନ କହିବା। ମଧ୍ୟମ ପୁରୁଷ ଦ୍ୱିବଚନ କାହାକୁ କହିବା? ଦି ଜଣକୁ ବୁଝାଉଥିଲେ ତାହାକୁ ଦ୍ୱିବଚନ କହିବା। ସେହିପରି ଉତ୍ତମ ପୁରୁଷ ବହୁବଚନ କାହାକୁ କହିବା? ଦୁଇରୁ ଅତ୍ୟଧିକ, ଦୁଇ ଜଣରୁ ଅତ୍ୟଧିକ ଜଣକୁ ବୁଝାଉଥିଲେ ତାହାକୁ ବହୁବଚନ କହିବା। ସେହିପରି କର୍ତ୍ତାର ଲିଙ୍ଗ କେତେ ପ୍ରକାର ପିଲାମାନେ? କର୍ତ୍ତାର ଲିଙ୍ଗ ହେଲା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଓ ପୂର୍ବଲିଙ୍ଗ। ପୁଲିଙ୍ଗ କାହାକୁ କହିବା? ପୁରୁଷବାଚକ ଶବ୍ଦକୁ ବୁଝାଉଥିଲେ ତାହାକୁ ଆମେ ପୁଲିଙ୍ଗ କହିବା। ଠିକ୍ ସେହିପରି ସ୍ତ୍ରୀଲିଙ୍ଗ କାହାକୁ କହିବା? ସ୍ତ୍ରୀବାଚକ ଶବ୍ଦକୁ ବୁଝାଉଥିଲେ ତାହାକୁ ଆମେ ସ୍ତ୍ରୀଲିଙ୍ଗ କହିବା। ପୂର୍ବଲିଙ୍ଗ କାହାକୁ କହିବା? ଯାହା ସ୍ତ୍ରୀ ବା ପୁରୁଷ ଉଭୟଙ୍କୁ ବୁଝାଉ ନଥାଏ, ନା ସ୍ତ୍ରୀ ନା ପୁରୁଷ, ସେ ହେଲା ଶିବଲିଙ୍ଗ। ପୁଲିଙ୍ଗ ପୁରୁଷବାଚକର ଉଦାହରଣ କ'ଣ ହେଲା? ପୁରୁଷବାଚକ ଶବ୍ଦର ଉଦାହରଣ ହେଲା ରାମ, ହରି, ଶିବ, ଘନ ଇତ୍ୟାଦି। ଠିକ୍ ସେହିପରି ସ୍ତ୍ରୀଲିଙ୍ଗ ସ୍ତ୍ରୀବାଚକ ଶବ୍ଦର ଉଦାହରଣ କ'ଣ ପିଲାମାନେ? ସ୍ତ୍ରୀବାଚକ ଶବ୍ଦର ଉଦାହରଣ ହେଲା ସୀତା, ଗୀତା, ମିତା, ଲତା, ସରିତା, ସବିତା ଇତ୍ୟାଦି। ଠିକ୍ ସେହିପରି କ୍ଳୀବଲିଙ୍ଗ ସ୍ତ୍ରୀ ବା ପୁରୁଷ ଉଭୟକୁ ନ ବୁଝାଇଥାଏ। ତାର ଉଦାହରଣ କ'ଣ ହେବ? ତାର ଉଦାହରଣ ହେବ ଜଳ, ଫଳ ଓ ଧନରତ୍ନ। କେମିତି? ଜଳ ଗୋଟିଏ ଏମିତି ଜିନିଷ ଯାହା ନା ସ୍ତ୍ରୀ ନା ପୁରୁଷ। ସେହିପରି ଫଳମୂଳ, ଫଳମୂଳ ବି ନା ସ୍ତ୍ରୀ ନା ପୁରୁଷ ଉଭୟ। ତାପରେ ଧନରତ୍ନ, ଜଳ, ଫଳ ଓ ଧନରତ୍ନ ଏସବୁକୁ ସ୍ତ୍ରୀବାଚକ ଶବ୍ଦ, ଏସବୁକୁ କ୍ଳୀବଲିଙ୍ଗ କୁହାଯାଏ, ଯାହା ନା ପୁରୁଷ ନା ସ୍ତ୍ରୀବାଚକ। ବୁଝିଲା ପିଲାମାନେ? ଏଇ ସବୁ ପାଠ ତୁମେମାନେ ମୁଖସ୍ଥ କରି କାଲି ଆସିଥିବ। ତାପରେ ପୁଣି ଆମେ ଆଗକୁ ବଢ଼ିବା। ଆଜି ପାଇଁ ଏତିକି।